ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ଆମ ଦୃଷ୍ଟିଗୋଚର ହେଉଥିବା ଘଟଣା ଗୁଡ଼ିକର ସତ୍ୟାସତ୍ୟ ବିଚାର ନ କରି ଆମେ ଆମ ଦୃଷ୍ଟିକୋଣ ଅନୁଯାୟୀ ବିଚାର କରିଥାଉ, ଯାହାକି ସର୍ବଦା ସତ୍ୟ ହୋଇନଥାଏ। ବାହ୍ୟ ଦୃଶ୍ୟ ଆଧାରରେ କେବେ କୌଣସି ଘଟଣା ବା ବ୍ୟକ୍ତିକୁ ଭୁଲ ବୁଝନ୍ତୁ ନାହିଁ କିମ୍ବା ଭୁଲ ବିଚାର କରନ୍ତୁ ନାହିଁ। ଆସନ୍ତୁ, ଏହି କାହାଣୀ ମାଧ୍ୟମରେ ଏହି ପ୍ରସଙ୍ଗଟିକୁ ଜାଣିବା। ଥରେ ଜଣେ ଶିକ୍ଷକ ଶ୍ରେଣୀ କକ୍ଷରେ ଗୋଟିଏ କାହାଣୀ ଶୁଣାଉଥିଲେ। କାହାଣୀଟି ହେଲା, ଏକଦା ଗୋଟିଏ ସମୁଦ୍ର ମଝିରେ ଜାହାଜଟିଏ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲା। କ୍ୟାପ୍ଟେନ୍ ଲୋକମାନଙ୍କୁ ତୁରନ୍ତ ଜାହାଜ ଖାଲି କରିବାକୁ ଆଦେଶ ଦେଲେ। ସେ ଜାହାଜରେ ଅଳ୍ପ ଦିନର ସଂସାର କରିଥିବା ଯୁବ ଦମ୍ପତିଟିଏ ମଧ୍ୟ ଥିଲେ। ଯେତେବେଳେ ଲାଇଫ୍ ବୋଟ୍ରେ ଚଢ଼ିବା ପାଇଁ ସେମାନଙ୍କ ନମ୍ବର ଆସିଲା, ସେତେବେଳେ ଦେଖାଗଲା କି ସେ ବୋଟ୍ରେ କେବଳ ଜଣେ ବ୍ୟକ୍ତିଙ୍କ ପାଇଁ ହିଁ ଜାଗା ଅଛି। ଏହି ପ୍ରକାର ଅବସ୍ଥାରେ ସ୍ୱାମୀଟି ତା ସ୍ତ୍ରୀକୁ ଛାଡ଼ି ନିଜେ ସେ ବୋଟ୍କୁ ଚଢ଼ିଗଲା। ବୁଡ଼ି ଯାଉଥିବା ଜାହାଜରେ ଥିବା ସ୍ତ୍ରୀଟି ନିଜ ସ୍ୱାମୀକୁ ଚିତ୍କାର କରି ଗୋଟିଏ ବାକ୍ୟ କହିଲା। ଏବେ ଶିକ୍ଷକ ଜଣକ ପିଲାମାନଙ୍କୁ ପଚାରିଲେ, "ତୁମମାନଙ୍କୁ କ'ଣ ଲାଗୁଛି, ସେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ କ'ଣ କହିଥିବ?" ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ଜୋରରେ ଚିତ୍କାର କରିକି କହିଲେ ଯେ ସେ ସ୍ତ୍ରୀ ଲୋକଟି କହିଥିବ, "ମୁଁ ତୁମକୁ ଘୃଣା କରେ।" ଆଉ କିଛି ଶିକ୍ଷାର୍ଥୀ କହିଲେ କି ସେ "I hate you" କହିଥିବ। ଶିକ୍ଷକ ଜଣକ ଦେଖିଲେ ଯେ ଜଣେ ଶିକ୍ଷାର୍ଥୀ ଶାନ୍ତ ଭାବରେ ବସିଛି। ତ ଶିକ୍ଷକ ଜଣକ କହିଲେ, "ତୁମେ କୁହ, ତୁମକୁ କ'ଣ ଲାଗୁଛି, ସେ ସ୍ତ୍ରୀ ଲୋକ ଜଣକ କ'ଣ କହିଥିବ?" ସେ ଶିକ୍ଷାର୍ଥୀ ଜଣକ ଉତ୍ତର ଦେଲା କି "ସାର୍, ମୋତେ ଲାଗୁଛି ସେ ସ୍ତ୍ରୀ ଲୋକ କହିଥିବ ଯେ ଆମ ଛୁଆର ଯତ୍ନ ନେବ, ତାର ଖେୟାଲ ରଖିବ।" ଶିକ୍ଷକ ଜଣକ ଆଶ୍ଚର୍ଯ୍ୟ ହେଲେ। ସେ ସେଇ ଶିକ୍ଷାର୍ଥୀଙ୍କୁ ପଚାରିଲେ କି କ'ଣ ତୁମେ ଏଇ କାହାଣୀଟି ଆଗରୁ ଶୁଣିଥିଲ? ତ ଶିକ୍ଷାର୍ଥୀ ଉତ୍ତର ଦେଲା କି ନାଇଁ ସାର୍, କିନ୍ତୁ ଏ କଥାଟି ରୋଗରେ ମୃତ୍ୟୁବରଣ କରିଥିବା ମୋ ମା ମୃତ୍ୟୁ ପୂର୍ବରୁ ମୋ ବାପାଙ୍କୁ କହିଯାଇଥିଲା। ଶିକ୍ଷକ ସେ ଶିକ୍ଷାର୍ଥୀଟିକୁ ସାନ୍ତ୍ୱନା ଦେଲେ ଏବଂ କହିଲେ, "ତୁମର ଉତ୍ତର ସମ୍ପୂର୍ଣ୍ଣ ଠିକ୍।" ଏହା କହି ସେ କାହାଣୀଟିକୁ ଆଗକୁ ବଢ଼ାଇଲେ। ଧୀରେ ଧୀରେ ଜାହାଜଟି ପାଣିରେ ଅଦୃଶ୍ୟ ହୋଇଗଲା ଏବଂ ତା ସହିତ ଡୁବିଗଲା ସେ ସ୍ତ୍ରୀ ଲୋକର ଜୀବନ। ସ୍ୱାମୀଟି ସୁରକ୍ଷିତ ଭାବରେ କୂଳରେ ପହଞ୍ଚିଗଲା ଏବଂ ସେ ତା'ର ବାକି ଜୀବନ ନିଜ ଏକମାତ୍ର ଝିଅର ଲାଳନ ପାଳନ କରିବାରେ ବିତେଇ ଦେଲା। କିନ୍ତୁ ଝିଅଟିର ମନରେ ବସା ବାନ୍ଧିଥିଲା ଏକ ଅସ୍ପଷ୍ଟ ଚିନ୍ତାଧାରା କି ତା'ର ବାପା ତା ମାଆଙ୍କୁ ଜାଣିଶୁଣି ମୃତ୍ୟୁଶଯ୍ୟାକୁ ଠେଲି ଦେଇ ଆସିଥିଲେ। କିଛି ବର୍ଷ ପରେ ସେ ବ୍ୟକ୍ତି ଜଣଙ୍କର ଦେହାନ୍ତ ଘଟିଲା। ଦିନେ ଘର ସଫା କରୁଥିବା ସମୟରେ ସେହି ଝିଅଟିକୁ ତା'ର ବାପାଙ୍କ ଡାଏରୀଟିଏ ମିଳିଲା। ଡାଏରୀ ପଢ଼ି ସେ ଜାଣିପାରିଲା କି ଯେଉଁ ସମୟରେ ତା ବାପା ମା ସେ ଜାହାଜରେ ଯାତ୍ରା କରୁଥିଲେ, ସେହି ସମୟରେ ତା ମା ପ୍ରାଣଘାତକ ରୋଗରେ ପୀଡ଼ିତ ଥିଲେ ଏବଂ ସେ ଏହି ଧରାପୃଷ୍ଠରେ ଆଉ କିଛିଟା ଦିନର ମାତ୍ର ଅତିଥି ଥିଲେ। ଏହି ପ୍ରକାରର କଠିନ ପରିସ୍ଥିତିରେ ତା ବାପାଙ୍କୁ ଏକ କଠୋର ନିର୍ଣ୍ଣୟ ନେବାକୁ ପଡ଼ିଥିଲା। ତେଣୁ ସେ ସେହି ଲାଇଫ୍ ବୋଟ୍କୁ ଚଢ଼ି ଯାଇଥିଲେ। ସେ ନିଜ ଡାଏରୀରେ ନିଜ ପତ୍ନୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଯେ ତୁମ ବିନା ମୋ ଜୀବନର କୌଣସି ମତଲବ ନାହିଁ। ମୁଁ ମଧ୍ୟ ତୁମ ସହ ସେ ସମୁଦ୍ର ମଧ୍ୟରେ ବିଲୀନ ହୋଇଯିବାକୁ ଚାହୁଁଥିଲି, କିନ୍ତୁ ନିଜ ସନ୍ତାନର ଭବିଷ୍ୟତ ଓ ଲାଳନ ପାଳନ ପାଇଁ ମୋତେ ତୁମକୁ ଏକୁଟିଆ ଛାଡ଼ି ଆସିବାକୁ ପଡ଼ିଥିଲା। ଏହା ଜାଣିବା ପରେ ଝିଅଟି ନିଜ ବାପାଙ୍କୁ ମନେ ପକାଇ ତାଙ୍କ ଫଟୋଚିତ୍ରକୁ ଧରି ଜୋର ଜୋର କାନ୍ଦିବାକୁ ଲାଗିଲା। ଯେତେବେଳେ ଶିକ୍ଷକ କାହାଣୀଟିକୁ ସମାପ୍ତ କଲେ, ସେ ଶ୍ରେଣୀଗୃହଟି ସମ୍ପୂର୍ଣ୍ଣ ନୀରବ ଓ ସ୍ତବ୍ଧ ହୋଇଯାଇଥିଲା। ଏ ସଂସାରରେ ଅନେକ ଠିକ୍ ଭୁଲ ଓ ସତ ମିଛ ଘଟଣାବଳୀ ମଧ୍ୟରେ ଆମେ ବାସ୍ତବିକତାକୁ ନ ବୁଝି ଅନେକ ସମୟରେ ଭୁଲ ବିଚାର ମନକୁ ଆଣିଥାଉ, ଯାହାକୁ ବୁଝିବା ଏତେ ସହଜ ହୋଇନଥାଏ। ଏଣୁ ସାଧାରଣ ଦୃଷ୍ଟିରେ ସତ ଭଳି ଦେଖାଯାଉଥିବା ପ୍ରତ୍ୟେକ ପ୍ରସଙ୍ଗ ବାସ୍ତବରେ ସତ ହୋଇନଥାଏ। So friends, never judge a book by its cover. Thank you.